ମଣ୍ଡି ନେଇ ଚାଲିଛେ ମିଲର୍ସ ରାଜୁତି, କେତେବେଳେ ଟୋକନ ସମସ୍ୟା ତ କେତେବେଳେ କଟନୀ ଛଟନି। କୁଇଣ୍ଟାଲ ପିଛା 5 କେଜି କଟନୀ ଛଟନୀର ଅଭିଯୋଗ, ଟୋକନ ଅବଧି ବଢ଼ାବାର ସଙ୍ଗେ ଧାନ ଉଠାବାକେ ଦାବି। ଟିକେ ଦେଖୁନି ଦୃଶ୍ୟକେ, ଇଟା ହେଉଛେ ନୂଆପଡ଼ା ଜିଲ୍ଲା କୁରୁମପୁରୀ ମଣ୍ଡିର ଦୃଶ୍ୟ। ମଣ୍ଡିନେ ପ୍ରାୟ 5000 ଅଧିକା ଧାନ ବସ୍ତା ପଡ଼ି ରହିଛେ। କେତେବେଳେ ଟୋକନ ସମସ୍ୟା ତ କେତେବେଳେ କଟନୀ ଛଟନୀ ଲାଗି ମଣ୍ଡିନୁ ଧାନ ଉଠି ନାଇଁ ପାରବାର। ସେନ୍ତା ନୂଆପଡ଼ା ଜିଲ୍ଲାର ବେଲଟୁକ୍ରି, ଲକ୍ଷ୍ନା, ସାରବଙ୍ଗ, ତୋରବଡ଼, ଧରମବନ୍ଧା ବାଗିର ଭିନ୍ ଭିନ୍ ମଣ୍ଡିନେ 50000 ଅଧିକା ବସ୍ତା ଧାନ ପଡ଼ି ରହିଛେ। କୁଇଣ୍ଟାଲ ପିଛା 5 କେଜି କଟନୀ ଛଟନୀ ହେଉଥିବାର ଅଭିଯୋଗ କରିଛନ୍ ଚାଷୀମାନେ। 23 ତାରିଖ ଦିନ ଆମର କୁରୁମପୁରୀ ମଣ୍ଡି ଖୋଲିଛେ, 2 ମିଲର୍କେ ଦେଇଛନ୍ ହଜାର କୁଇଣ୍ଟାଲ ନେବା ଲାଗି। ମାତ୍ର ଆଜ 5 ଦିନ ହେଲା ନା, 1500 କୁଇଣ୍ଟାଲ ତକ ଯାଇଛେ, ଆଉ କେହି ମିଲର୍ ନେଇ ଆସବାର। ଆଜି 28 ତାରିଖ, 28 ତାରିଖ ଦିନ ତ କେହି ମିଲର୍ ବି ନେଇ ଆସବାର। ଗାଡ଼ି ଗୋଟେ ଆସିଥିଲା, ଫେରି କରି ଗଲା ନା। ଟୋକନଟା ଆସିଛେ କିନ୍ତୁ ମୋର ଧାନ ଭଲ କିନା ଉଠିନି ପାରବାର, ମୌସମ ଖରାପ ହଉଛେ ଆଜ୍ଞା। ଆଉ ଆମେ ତ ପଇସା ପତର ନେଇନ, ଆମର ହାତରେ ଧାନ ମଡ଼େଇଛୁଁ, ଧାନ ମଡ଼େଇ ମୁଡ଼ା କରି ମଣ୍ଡିରେ ପକେଇଛୁଁ, ହେଲେ ମିଲର୍ ଭଲ କିନା ଗାଡ଼ି ପଠେଇନି ପାରବାର ଆଜ୍ଞା, କି ଆମର ଧାନ ଉଠିନି ପାରବାର। ଆମେ କେନ୍ତା କରି ପଇସାଟା ଦେଇପାରମୁ ଆଜ୍ଞା, ଆମର ତ ଇନ ବହୁତ ଅସୁବିଧା ହଉଛେ ଆଜ୍ଞା। ଇ ବଛର ଜିଲ୍ଲାନୁ 2021-22 ରବି ଫସଲ ଲାଗି ପହିଲା ଫେଜ୍ନେ 3,02,000 କୁଇଣ୍ଟାଲ ଧାନ ଚାଷୀଙ୍କ ଠାନୁ କିଣବାର ଲକ୍ଷ୍ୟ ରଖାଯାଇଛେ। 26 ପେକ୍ସ ଆର 35 ମଣ୍ଡିନେ ଧାନ କିଣାଯିବା। 9,904 ଜଣ ଚାଷୀଙ୍କ ନାଁ ପଞ୍ଜୀକୃତ କରାଯାଇଛେ। ସିଆଡ଼େ ଯେ ରବି ଋତୁନେ ଟୋକନ ଅବଧି ସମୟ 24 ଦିନ ଅଛେ, ଠିକ୍ ସମୟନେ ଧାନ ନେଇ ଉଠିଲେ ଟୋକନ ଅବଧି ସରିଯିବା। ସେଥିଲାଗି ଟୋକନ ଅବଧିକେ ବଢ଼ାବାର ସଙ୍ଗେ ମଣ୍ଡିନେ ପଡ଼ିଥିବା ଧାନ ଉଠାବାକେ ଦାବି କରିଛନ୍ ଚାଷୀମାନେ। ମୋତେ ଏବେ 10.5 କୁଇଣ୍ଟାଲର ଟୋକନ ମିଳିଛେ, ଆଉ 10.5 କୁଇଣ୍ଟାଲ ଟୋକନ ଏବେ ବି ସେ ଧାନ ବିକିନି ପାରବାର। କଟନୀ ଛଟନୀ 3 କେଜି କହୁଛନ୍, 3 କେଜି ଦେବାର ଲାଗି ବି ରେଡ଼ି ଅଛୁ, କିନ୍ତୁ ମିଲର୍ ନେଇ ଆସୁଛନ୍। ଆର୍ ଇଟା ବର୍ଷା ହେବାକେ ଯାଉଛେ, ଆମେ ବଡ଼ ଚାଷୀ ବହୁତ ଅସୁବିଧାରେ ପଡ଼ୁଛୁ, ଆଉ କେ କରମୁ ଆଜ୍ଞା। ନେଲେ ତ ପାଲଟା ବିକ୍ରି ରଖିଛୁ, ବସିଛୁ ଖରାନେ। ଚାଷୀ ଆର୍ ଚାଷର ଉନ୍ନତି ଲାଗି ସରକାର ସବୁବେଳେ ଚିନ୍ତା କରୁଥିବାର କହୁଛନ୍, ହେଲେ ଅସଲି ଚିତ୍ର ପୁରା ଅଲଗା। ଦିନକେ ଦିନ ମଣ୍ଡି ସମସ୍ୟା ବଢ଼ି ଚାଲୁଛେ, କେବେ ସୁଧୁରିବା ସ୍ଥିତି, କେବେ ଚାଷୀଙ୍କର ଧାନ ଉଠବା। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।